ଚିଙ୍ଗୁଡ଼ି ଚକୁଳି 300 ଟଙ୍କା ସାର୍। ଭୁବନେଶ୍ୱରର ବେଷ୍ଟ ମଟନ୍ ଜାଣିଛ ନା ନାହିଁ? ବାବୁଭାଇ ମଟନ୍। ଆପଣ ଦେଖୁଥିବେ କେମିତି ମୁଁ ଅଧିକ ହଇରାଣ କରୁଛି ବେଲୁନ ପାଇଁ, ବଟ୍ ଭାବନ୍ତୁ ଛୋଟ ଛୁଆକୁ ବେଲୁନ ବିକିବା ପାଇଁ ବାଧ୍ୟ କିଏ କରିଛି? ଆମେ ଖାଉଛୁ କୁରକୁରେ ମୋମୋ। ଆଗ ଥର ବ୍ଲଗ୍ରେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା ପରେ ଆମେ ତାଙ୍କୁ ପୁଣି ଥରେ ଇନଭାଇଟ୍ କରୁଛୁ। Hey guys, welcome to another vlog of Sona Pila। ଯୋଡେ ବ୍ଲଗ୍ ହଉଛି କାରଣ ଆଜି ଆମେ ଯାଉଛୁ ତୋଷାଲି। ଆଜି ଅଭିଷେକ ମ୍ୟାଡମ୍ ସାଙ୍ଗରେ ଅଛନ୍ତି, ତ ଆମେ ଯିବା ବୁଲିବା ଦେଖିବା କ'ଣ ହଉଛି। ଆମକୁ କିଛିଟା ବେତ ସୋଫା ଫର୍ଣ୍ଣିଚର ମତେ ଭଲ ଲାଗେ ତ କିଣିବାର ଅଛି। ଏଇଟା ଆମର ନୂଆ ଘର ଆମେ ସିଫ୍ଟ କରିଛୁ, ତ ତା ପାଇଁ କିଛିଟା ଫର୍ଣ୍ଣିଚର ଦରକାର, ତ ଦେଖିବା ସେଠି ଯଦି ମିଳିଯିବ କିଛିଟା ବୁଲାବୁଲି କରିକି ଆସିବା। ତ ମ୍ୟାଡମ୍ ଅଭିଷେକ ବର୍ତ୍ତମାନ ୟୁନିଟ୍ 8ରେ ଅଛନ୍ତି, ଆମେ ସେଠିକି ଯିବୁ। A few minutes later। ଯେମିତି ଦେଖିପାରୁଥିବେ ପୁଣି ଥରେ ମ୍ୟାଡମ୍ ଅଭିଷେକ ଆମ ସାଙ୍ଗରେ, ଆଗ ଥର ବ୍ଲଗ୍ରେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା ପରେ ଆମେ ତାଙ୍କୁ ପୁଣି ଥରେ ଇନଭାଇଟ୍ କରୁଛୁ। ଆଣ୍ଡ ଆମେ ଦେଖନ୍ତୁ ତୋଷାଡ଼ିରେ ଏବେ ଅଛନ୍ତି, କେହି ନାହାନ୍ତି କାରଣ ରିଜିନ୍ ହେଉଛି ଏଇଟା ଆକ୍ଚୁଆଲି ଇଭିନିଂରେ ତାର ମଜାଟା ନେବେ ଲୋକ। ଆମେ ଟିକେ ପଞ୍ଚୁଆଲ ତ ଆମେ ଜଲ୍ଦି ପଳେଇ ଆସୁଛୁ। ବେତ ତ ଆମକୁ ବର୍ତ୍ତମାନ ମିଳିନି, ବୋଧେ ଇଭିନିଂରେ ପଡ଼ିବ। ବର୍ତ୍ତମାନ କାଠର କିଛିଟା ଆଇଟମ୍ ଅଛି, ତ ବୁଲି ବାଲିକି ଆମେ ଏଇଠି ଆସି ପହଞ୍ଚିଯାଇଛୁ ଫୁଡ୍ ପାଖରେ, ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ। ବହୁତ ସାରା ଏଠି ପଡ଼ିଛି ପିଲାମାନଙ୍କର ଖେଳିବା ଜାଗା, ମ୍ୟାକ୍ସିମମ୍ ଭିଡ଼ ଯୋଉ ଆପଣମାନେ ଦେଖୁଥିବେ ଏଟା ସ୍ପେଶିଆଲି ଫୁଡ୍ ପାଇଁ ଲୋକ ଆସ। ମୋମୋଟା ଆମେ ଖାଉଛୁ କୁରକୁରେ ମୋମୋ। ବର୍ତ୍ତମାନ ଆସିଛି ଚିଙ୍ଗୁଡ଼ି ପତ୍ରପଡ଼ା 200 ରୁପିସ୍। ଆମେ ଏଇଟା ଖାଇକି ଦେଖିବା ନାଇଁ ଭଲ ଲାଗୁଛି। ଆମେ ଆଣିଛୁ କିଛି ମିଲେଟ୍ ଦହିବରା ଆଉ ଚନ୍ଦ୍ରକାନ୍ତି। ଏଇଟା ହେଲା ଚନ୍ଦ୍ରକାନ୍ତି, ଚନ୍ଦ୍ର ଭଳିଆ ଦେଖାହଉନି ସ୍କୋୟାର ସାଇଜ୍। ଏଇଟା ହେଲା ମଣ୍ଡା, ବରାଟା ମାନେ ବେଶୀ ଡିଫରେଣ୍ଟ ଲାଗୁନି। ଏଇଟା ହଉଛି ମଣ୍ଡା ମିଲେଟ୍ କୋଉଥିରେ ତିଆରି କଣ କହିବେ, କହିଲେ ବି କଥା କମ ପଡିବ, କହୁଥିଲେ କଥା ସରିବ। କଣ କହିବେ, ଏଇଟା ଗୋଟେ ଭଲ ହେଲ୍ଦି ଜିନିଷ, ରାଗି କୁରକୁରେ ବହୁତ ହେଲ୍ଦି ଜିନିଷ। ଦୁଇ ଜଣ ଯାକ ବର୍ତ୍ତମାନ ମଟନ ଖାଇବେ, ତାପରେ ଟିକେ ହେଲ୍ଦି ଡେଜର୍ଟ। କାଲି ଆନିଭର୍ସରୀ, ହଁ ଅଭିଷେକ ମ୍ୟାଡମ୍ ପଥ ପ୍ରଦର୍ଶନରେ ଆସି ବେତ ପାଖରେ ପହଞ୍ଚିଯାଇଛୁ। ଏ ଆମ ପଛରେ ଅଛି ବେତ, ଆରାଉଣ୍ଡ 6 o'clock ହେଲାଣି। ମ୍ୟାମ୍ ବର୍ତ୍ତମାନ ପଳେଇବେ, ଆଉ ଟିକେ ବୁଲାବୁଲି କରିକି ଯିବୁ। ନା ନା, ମଟନଟା ଖାଇକି ଯିବ ସେଇଟା କୁହ, ଆଜି ଭଲସେ ଖାଇନାହାନ୍ତି ଏଠି ମଟନ ଖାଇବ। ମ୍ୟାମ୍ ବର୍ତ୍ତମାନ ଯାଉଛନ୍ତି, ଥ୍ୟାଙ୍କସ୍ ଫର୍ ଗିଭିଂ ଟାଇମ୍। ଆପଣ ଦେଖୁଥିବେ କେମିତି ମୁଁ ଅଧିକ ହଇରାଣ କରୁଛି ବେଲୁନ ପାଇଁ। ଛୋଟ ଛୁଆଠୁ କିଣିଦେବାକୁ ତ ଇଚ୍ଛା ହଉଥିବ, ବଟ୍ ଭାବନ୍ତୁ ଛୋଟ ଛୁଆକୁ ବେଲୁନ ବିକିବା ପାଇଁ ବାଧ୍ୟ କିଏ କରିଛି? ପିଲା ଭିକ ବି ମାଗୁଛନ୍ତି, ରାସ୍ତାରେ ବୁଲିକି ବିକୁଛନ୍ତି ବି ଜିନିଷ, ତାଙ୍କୁ କ'ଣ ପାଇଁ ଦିଆଯାଇଛି? ବାପା ମା ବି ବିକିପାରିବେ, ବାପା ମା ବି ବିକୁଛନ୍ତି, କିନ୍ତୁ ସେମାନେ ଗୋଟେ ଚାହୁଁଛନ୍ତି କି ଗୋଟେ ସିମ୍ପତି କ୍ରିଏଟ୍ ହବ ଛୋଟ ଛୁଆଙ୍କୁ ଦେଲେ। ହେଲ୍ପ କରିବାକୁ ମାନେ ଇଚ୍ଛା ତ ହବ, କିନ୍ତୁ ତମେ କରିବା କଥା ବି ନୁହଁ, ଭାବିକି ଦେଖିବା କଥା। କିଣା କିଣି କିଏ କରେ ଏଠି? ଆମର ଆସିଛନ୍ତି, ଦେଖନ୍ତୁ ଚେଞ୍ଜ ନାହିଁ। ଆଜି ଆମେ ଡିସାଇଡ୍ କରୁଛୁ ଠିକ ହେଲ୍ପ କରିବା କଥା, ଯେଉଁ କୌଣସି ଜାଗାରେ ସ୍ପେଣ୍ଡ କରିବା କଥା ନୁହଁ। ତ କ'ଣ ବର୍ତ୍ତମାନ ପ୍ଲାନ? ପ୍ଲାନ ତ ଆମର ସେଇ ଜିନିଷ ଅଛି, କ'ଣ ଖାଇବୁ? ଚକୁଳି ମଟନ, ଆଇଦର ପତ୍ରପୋଡ଼ା ଖା, ନହେଲେ ବାମ୍ବୁ ଖା, ସେଇ ନର୍ମାଲ ସେଇ ତରକାରୀ ଚକୁଳି, ତାଠୁ ମାନେ ଯେକୌଣସି ତରକାରୀ ଆପଣ ଦେଖିବେ। ମଟନ ଯଦି ଘରେ କିଣିକି ଆଣିକି ବନେଇବେ ତାଠୁ ବେଟର ଆଉ କୌଣସି ଦୋକାନ ଯାଇ ଆପଣ ଖାଇଲେ ବି ତାଙ୍କୁ ଲାଗିବ। ତା ମାନେ ମୁଁ କହୁଛି ଯେ ବାବୁଭାଇ ମଟନ କଲା ମାନେ ଯେକୌଣସି ଲୋକ ରୋଷେଇ ଭଲ ହବ। ଭୁବନେଶ୍ୱର ବେଷ୍ଟ ମଟନ ଜାଣିଛ ନା ନାହିଁ? ବାବୁଭାଇ ମଟନ କାଲି ହଉ 7 ତାରିଖ, ଆମର ଆନିଭର୍ସରୀ ବାହାଘର ହେଲା 7 ତାରିଖରେ ହେଇଥିଲା, ଫେବୃଆରୀ 7 ଆନିଭର୍ସରୀ।
ତ କାଲି ଆମେ ଯାଉଛୁ ଗୋଟେ ନେଚର କ୍ୟାମ୍ପ ବୁଲିବା ପାଇଁ, ବ୍ଲଗ୍ ହବ ଦେଖିଦେବେ, କିଛି ଅସୁବିଧା ନାହିଁ, କିନ୍ତୁ ଏ ବ୍ଲଗ୍ରେ କହିଦେବୁ ଜଷ୍ଟ ହାଇଲାଇଟ୍ ଆମେ ଯିବୁ। ମଙ୍ଗଳବାର ସେ ତ ଖାଏନି ମଟନ, ତେଣୁକରି ମଙ୍ଗଳବାର ଦିନ ସେ ମଟନ ଯଦି ନ ଖାଇବ ଆଜି ଖାଇବ, ପ୍ଲସ୍ ବୁଧବାର ଦିନ ଆମେ ଖାଇବୁ କାରଣ ବୁଧବାର ସେ ଛୁଟିଆ ରହୁଛି। ଯଦି ଏତେ ଭଲ ମାନେ ଯିଏ ବି କଲେ ଭଲ ଲାଗିବ, ତାହେଲେ ତମ ଭଳିଆ ଗୋଟେ ଫାଲତୁ ରୋଷେଇଆ। ମୁଁ ବୁଧବାର ଦିନ ରୋଷେଇ କରିଥାନ୍ତି ଯଦି ମୋର ଅଫିସ ଛୁଟି ଥାନ୍ତା, ଯେହେତୁ ମଟନ କରିବା ପାଇଁ ଗୋଟେ ଭଲ, ଯେହେତୁ ମଟନ କରିବାଟା ଗୋଟେ ଏଫର୍ଟ ଦବା କାମ, ତେଣୁକରି ମୁଁ ହେଲା ଠିକ ଅଛି। ଚିଙ୍ଗୁଡ଼ି ଚକୋଲେଟ୍ 300 ଟଙ୍କା ସାର୍, ଗୋଟେ ପିସ୍ ରହିବ ନା? ଦୁଇ ପିସ୍। ବର୍ତ୍ତମାନ ଆମେ ଆଣିକି ଆସିଛୁ ଚକୁଳି ମଟନ ବାରିପଦାର, ଖାଇକି ତ ଭଲ ଲାଗିଥିଲା। ଚକୁଳି ଆଉ ମଟନ ଖାଇକି ଆମେ ଫେରିଲୁ। ଏବେ ମୁଁ ତ ଦେବି 9 out of 10। ମ୍ୟାଡ଼ାମ କହିବେ ମୋର ବି ସେଇଆ ଭଲ ଲାଗିବ। ଆଜିର ବ୍ଲଗ୍ ଏଇଠି ରଖିବା କାରଣ ଆମେ ଯିବୁ ରାତିରେ, ବର୍ତ୍ତମାନ ଟିକେ ଜଲ୍ଦି ରେଷ୍ଟ ନେଇଗଲେ, ଆଉ ରାତିରେ ଖା ପିଇବି ହବାର ନାହିଁ କାରଣ ବହୁତ ଅଧିକା ଖାଇଦେଇଛୁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ମାନେ କାଲି ଆମେ ଯାଉଛୁ, ବ୍ଲଗ୍ଟା କେବେ ଆସିବ ସେଇଟା କହିହବନି। କାଲି ଆମେ ଯାଉଛୁ ଗୋଟେ ନେଚର କ୍ୟାମ୍ପକୁ, ଟେରାସ୍ ନେଚର କ୍ୟାମ୍ପ, ସେଇଠି ବୁଲାବୁଲି ହବ, ବ୍ଲଗ୍ ହବ। ରହିଲି ଆପଣ ଶୁଣିଲା ସ୍ୱସ୍ତିକ ଦାସ।